ପିଲାମାନେ ଆଜି ତୁମକୁ ଏ ଅନଲାଇନ୍ ପାଠପଢ଼ାକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗଣିତ ପାଠର ଗୁଣ ନିୟୋଗ ବିଷୟରେ କହିବା। ଏଇ ଗୁଣ ନିୟୋଗ କାହାକୁ କହନ୍ତି ନା ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ ତାକୁ ସେହି ସଂଖ୍ୟାର ଗୁଣ ନିୟୋଗ କୁହାଯାଏ। ତାହେଲେ ପୂର୍ଣ୍ଣ ରୂପେ ବିଭାଜ୍ୟଟା କଣ? ଯେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, ପୂର୍ଣ୍ଣ ରୂପେ ବିଭାଜ୍ୟ କଣ ଆମେ ହେଇଟାକୁ ଜାଣିବା। କେତୋଟି ସଂଖ୍ୟାର ଉଦାହରଣ ନେଇକି ଆମେ ଜାଣିବା ଯେ ପୂର୍ଣ୍ଣ ରୂପେ ବିଭାଜ୍ୟ କଣ ନା ଆଠ। ଆଠକୁ ଆମେ ଦୁଇ ଦ୍ୱାରା ଭାଗ କରିବା, ଦୁଇ ଚଉକୁ ଆଠ, ଭାଗ ଶେଷ ହେଲା ଶୂନ। ଦଶକୁ ଆମେ ପାଞ୍ଚ ଦ୍ୱାରା ଭାଗ କରିବା, ପାଞ୍ଚ ଦୁଗୁଣ ହେଲା ଦଶ, ଭାଗ ଶେଷ ହେଲା ଶୂନ। ଏଇ ନଅକୁ ଆମେ ଦୁଇ ଦ୍ୱାରା ଭାଗ କରିବା, ଦୁଇ ଚଉକୁ ହେଲା ଆଠ, ନଅରୁ ଆଠ ଗଲେ ଏକ। ଏଇ ସ୍ଥଳରେ ଦେଖ ଏଠି ଆଉ ଶୂନ ପଡ଼ିନି, ଭାଗ ଶେଷ ଏକ ପଡ଼ିଛି। ତାହେଲେ ଏଇ ନଅରେ ଦୁଇଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ, ତେଣୁ ଏଠି ଭାଗ ଶେଷ ପଡ଼ିଲା, ତେଣୁ ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା ନାହିଁ। ଏଇ ଦୁଇଟି ସଂଖ୍ୟାରେ ଯେଉଁ ଭାଗ ଶେଷ ଶୂନ ଅଛି ଏଇ ସଂଖ୍ୟାରେ ଇଏ ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା। ଆଠରେ ଦୁଇଟା ପୂର୍ଣ୍ଣ ରୂପେ ବିଭାଜ୍ୟ, ଦଶ ସଂଖ୍ୟାରେ ପାଞ୍ଚଟା ହେଲା ପୂର୍ଣ୍ଣ ରୂପେ ବିଭାଜ୍ୟ। ଆଜି ଆମେ କେତୋଟି ସଂଖ୍ୟା ନେଇକି ଦେଖିବା ତାର ଗୁଣ ନିୟୋଗ କେମିତି ଆମେ ବାହାରି କରିପାରିବା ନା ଆଠ। ଏଇ ଆଠ ସଂଖ୍ୟାର ଗୁଣ ନିୟୋଗ ଆମେ ବାହାରି କରିପାରିବା। ଏକ ଗୁଣ ନା ଆଠ, ଆଠ କେ ଆଠ, ଏକ ନା ଆଠ, ଦୁଇ ଗୁଣ ନ ଚାରି, ଦୁଇ ଚଉକୁ ଆଠ, ଚାରି ଦୁଗୁଣେ ଆଠ। ତାହେଲେ ଏଇ ଆଠ କେତୋଟି ଗୁଣ ନିୟୋଗ ହେଲା ନା ଆମେ ତୀର ଚିହ୍ନ ଦ୍ୱାରା ଚିହ୍ନିତ କରିଦେଇପାରିବା। ତାହେଲେ ଆଠ କେତୋଟି ଗୁଣ ନିୟୋଗ ନା ଏକ, ଦୁଇ, ଚାରି ଓ ଆଠ। ବାର ସଂଖ୍ୟାଟି ନବା ଆମେ, ବାର କେତୋଟି ଗୁଣ ନିୟୋଗ ରହିଛି ନା ଏକ ଗୁଣ ନ ବାର, ଦୁଇ ଗୁଣ ନ ଛଅ, ଦୁଇ ଶହକ ବାର, ଛଅ ଦୁଗୁଣେ ବାର, ତିନି ଗୁଣ ନ ଚାରି, ତିନି ଚଉକୁ ବାର, ଚାରି ତିରିକି ବାର। ଏଇ ବାର କେତୋଟି ଗୁଣ ନିୟୋଗ ହେଲା ନା ଆମେ ତୀର ଚିହ୍ନ ଦ୍ୱାରା ଦେଖେଇବା। ଏଇ ତୀର ଚିହ୍ନ ଦ୍ୱାରା ଦେଖିକି ଆମେ ତଳେ ଲେଖିବା ଯେ ବାର ରହିଲା ଏକ, ଦୁଇ, ତିନି, ଚାରି, ଛଅ ଓ ବାର। ତାହେଲେ ଆଠରେ ଅଛି ଚାରୋଟି ଗୁଣ ନିୟୋଗ, ବାରରେ ଅଛି ଛଅଟି ଗୁଣ ନିୟୋଗ। ଏମିତି ଆମେ ଯଦି ପ୍ରତ୍ୟେକ ସଂଖ୍ୟାର ଗୁଣ ନିୟୋଗ ବାହାରି କରିବା ତାହେଲେ ବାହାରି କରିପାରିବା। ଏଇ ଗୁଣ ନିୟୋଗର କେତୋଟି ଧର୍ମ ବିଷୟରେ ଆମେ ପଢ଼ିବା ବା ଜାଣିବା ତାର ଧର୍ମ କଣ ନା ଗୋଟିଏ ସଂଖ୍ୟାର ଗୁଣ ନିୟୋଗ, ଗୋଟିଏ ସଂଖ୍ୟା ତାର ଗୁଣ ନିୟୋଗ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ, ନମ୍ବର ଏକ। ନମ୍ବର ଦୁଇ, ପ୍ରତ୍ୟେକ ସଂଖ୍ୟାର ଏକ ହେଉଛି ଗୋଟିଏ ଗୁଣ ନିୟୋଗ। ଏଇଠି ଆମେ ଦେଖିଲେ ଆଠ ଅଛି ଏକ, ବାର ଅଛି ଏକ, ଏମିତି ଯୋଉ ସଂଖ୍ୟା ଆମେ ବାହାରି କରିବା ସେଥିରେ ମଧ୍ୟ ଥିବ ଏକ। ତିନି ନମ୍ବର ହେଲା ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣ ନିୟୋଗ। ଚତୁର୍ଥ ନମ୍ବର ହେଲା ଗୋଟିଏ ସଂଖ୍ୟାର ଗୁଣ ନିୟୋଗ ତାଠୁ ସାନ ହେଇଥାଇପାରେ କିମ୍ବା ସେହି ସଂଖ୍ୟା ଦ୍ୱାରା ସମାନ ହେଇଥାଇପାରେ, ତାଠୁ ଆଉ ବଡ଼ ହେଇପାରିବ ନାହିଁ। ପାଞ୍ଚ ନମ୍ବର ହେଲା ଗୋଟିଏ ସଂଖ୍ୟାରେ ଅତି କମରେ ଦୁଇଟି ଗୁଣ ନିୟୋଗ ରହିଥାଏ, ଏକ ଏବଂ ସେହି ସଂଖ୍ୟା, କିନ୍ତୁ ଏକରେ ନୁହେଁ, ଏକ କେ ଏକ, ଆଉ ତାର ଦ୍ୱିତୀୟ ନମ୍ବର ଗୁଣ ନିୟୋଗ ନାହିଁ। କାହିଁକି ନା ଏକଟା ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ଛଅ ନମ୍ବର ହେଲା ପ୍ରତ୍ୟେକ ସଂଖ୍ୟାରେ ଏକ ହେଲା କ୍ଷୁଦ୍ରତମ ଗୁଣ ନିୟୋଗ ଏବଂ ସେହି ସଂଖ୍ୟା ହେଲା ବୃହତ୍ତମ ଗୁଣ ନିୟୋଗ। ଏଇ ଛଅଟି ହେଲା ତାର ଧର୍ମ ଏବଂ ଆଜି ଆମେ ଗୁଣ ନିୟୋଗ ବିଷୟରେ ପଢ଼ିଲେ ଆସନ୍ତା ପିରିୟଡ଼ରେ ଆମେ ଗଣିତଙ୍କ ବିଷୟରେ ପଢ଼ିବା। ଆଜି ପାଇଁ ତୁମମାନଙ୍କୁ ଧନ୍ୟବାଦ। ଏତିକି ପାଠପଢ଼ା ଶେଷ ହେଲା।